ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ସିମ୍ପଲି ଜଣାଇବାକୁ ଯାଉଛି। ତ ଯେଉଁ ଆପ୍ଲିକେସନ୍କୁ ଆପଣ ମାନେ ଏଇ ଭିଡ଼ିଓ ଦେଖୁ ଦେଖୁ ୟୁଜ୍ କରିବା ମାତ୍ର ହିଁ ଆପଣଙ୍କୁ 50 ଟଙ୍କା ଇନ୍ଷ୍ଟାଣ୍ଟଲି ମିଳିଯିବ, ଏବଂ ସେତିକିରେ କେବଳ ସରିଯିବନି, ଆପଣଙ୍କୁ ଡେଲି ଏଥିରେ ଏ ଆପ୍ଲିକେସନ୍ରୁ ଆରାମସେ 100ରୁ 150 ଟଙ୍କା ବା 200 ଟଙ୍କା ପାଖାପାଖି ଆରାମସେ ଇନକମ୍ କରିପାରିବେ, ଏବଂ ତାକୁ ଆପଣ ନିଜର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ କୌଣସି ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଦେଖି ନିଅନ୍ତୁ। ତ ଚାଲନ୍ତୁ ସିମ୍ପଲି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯିବାକୁ ପଡ଼ିବ। ତ ଏହି ଡେସ୍କ୍ରିପ୍ସନ୍କୁ ଗଲାପରେ ଆପଣଙ୍କୁ ଏମିତି ଗୋଟେ ଲିଙ୍କ୍ ଆପଣଙ୍କୁ ଦେଇଛି, ଆପ୍ଲିକେସନ୍ ଲିଙ୍କ୍। ତ ସିମ୍ପଲି ଆପଣ କ'ଣ କରିବେ ନା, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ସିମ୍ପଲି କ୍ରୋମ୍ ବ୍ରାଉଜର୍ରେ ତାକୁ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏହି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିବ ତ ଆପ୍ଲିକେସନ୍ର ନେମ୍ ରହୁଛି ରୋଜ୍ ଧନ୍। ତ ଆପ୍ଲିକେସନ୍ ପୁରା ଜବରଦସ୍ତ ରହିଛି, ଏବଂ ଏ ଆପ୍ଲିକେସନ୍ ବହୁତ ଗୁଡ଼ାଏ ନୂଆ ଅପଡ଼େଟ୍ ମଧ୍ୟ ଆସିଛି, ତ ଯାହାଦ୍ୱାରା ଆପଣଙ୍କର ଇନକମ୍ ମଧ୍ୟ ଅଧିକ ହୋଇଚାଲିବ। ତ ଏଠି ସିମ୍ପଲି ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ଇନଷ୍ଟଲ୍ ରୋଜ୍ ଧନ୍ ଆଣ୍ଡ ୟର୍ନ RS50 ଇମିଡ଼ିଏଟ୍ଲି। ତ ସିମ୍ପଲି କ'ଣ କରିବ ନା, ଏ ଆପ୍ରେ କ୍ଲିକ୍ କରିବେ। ତ ଏଇଠି ଆପ୍ରେ କ୍ଲିକ୍ କରିସାରିଲା ପରେ ଏଠି ଡାଇରେକ୍ଟଲି ପ୍ଲେ ଷ୍ଟୋର୍ ଭିତରେ ଯାଇକି ଆପ୍ଲିକେସନ୍ ପାଖରେ ପହଞ୍ଚିଯିବେ, ଏବଂ ସେଇଠି ଆପ୍ଲିକେସନ୍କୁ ସିମ୍ପଲି ଇନଷ୍ଟଲ୍ କରିଦିଅନ୍ତୁ। ତ ଦେଖିପାରୁଥିବେ 5 ମିଲିୟନ୍ରୁ ଅଧିକ ଲୋକ ଏ ଆପ୍ଲିକେସନ୍ଟିକୁ ୟୁଜ୍ କରୁଛନ୍ତି, ଏବଂ 4.4ର ମଧ୍ୟ ଜବରଦସ୍ତ ରେଟିଂ ରହିଛି। ତ ଆପଣ ଚାହିଁଲେ ମଧ୍ୟ ଏଇଠି ଆପ୍ଲିକେସନ୍ଟିକୁ ମଧ୍ୟ 5-star ରେଟିଂ ଦେଇପାରିବେ। ତ ଆପଣ ପ୍ରଥମେ ୟୁଜ୍ କରନ୍ତୁ, ୟୁଜ୍ କରିସାରିଲା ପରେ ପେମେଣ୍ଟ ଲଗାଇକି ରିଡିମ୍ କରନ୍ତୁ, ଆପଣଙ୍କୁ ଯେତେବେଳେ ପେମେଣ୍ଟ ମିଳିଯିବ। ତ ଏଇଠି ଆପଣ 5-star ଏଠି ରେଟିଂ ଦେଇପାରିବେ। ତ ଏଇଠି ସିମ୍ପଲି ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ତ ଏଠି ସିମ୍ପଲି ଆପଣଙ୍କ ସାମ୍ନାରେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ। ତ ଏଠି ସିମ୍ପଲି ହିନ୍ଦୀ, ଇଂଲିଶ, ମରାଠୀ, ଯେକୌଣସି ଲାଙ୍ଗୁଏଜ୍ ଚୁଜ୍ କରିଦିଅନ୍ତୁ। ଇଂଲିଶ ଚୁଜ୍ କରିସାରିଲା ପରେ ଏଠି ସିମ୍ପଲି ତାପରେ ଆପଣ ସାମ୍ନାରେ ଏଇ ଇଣ୍ଟରଫେସ୍ ଶୋ କରିବ। ତ ଏଠି ଚାହିଁଲେ ଆପଣ ଏଠି ପରମିସନ୍ ଦେଇପାରିବେ, ଗି ପରମିସନ୍ ଉପରେ କ୍ଲିକ୍ କରିବୁ, ବା ଏଠି ଆପଣ କଟ୍ ମଧ୍ୟ କରିପାରିବେ। ତ ତାପରେ ଆପଣଙ୍କ ସାମ୍ନାରେ ଏଇ ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କୁ ଏଠି 50 ଟଙ୍କା ଇମିଡ଼ିଏଟ୍ଲି ମିଳିବ, କେମିତି ନା, ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କଲେ 25 ଟଙ୍କା ମିଳିଯିବ। ତ ଏଠି ଏଣ୍ଟର୍ ୟର୍ ଫୋନ୍ ନମ୍ବର ଯେଉଁ ଲେଖା ହେଇଛି, ତ ଆପ୍ରେ ଟ୍ୟାପ୍ କରିବେ। ଆପ୍ରେ ଟ୍ୟାପ୍ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ନେକ୍ସଟ୍ ଅପ୍ସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ, ଏବଂ ସେ OTPଟିକୁ ଏଠି ପୁଟ୍ କରିକି ଏଠି ଆପଣ ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ 25 ଟଙ୍କା ଇନ୍ଷ୍ଟାଣ୍ଟଲି ମିଳିଯିବ। ତ ତାପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣଙ୍କୁ ରେଫର୍ କୋଡ଼୍ ପୁଟ୍ କରିବା ପାଇଁ କହିବ। ତ ଏଠି ଯେଉଁ ଲେଖା ହେଇଛି ଜଏନ୍ କୋଡ଼୍ ଡାଲେ, ଏଠି ଯେଉଁ ଲେଖା ହେଇଛି, ତ ତାପରେ ଏଠି ବା ଏଇଠି ଲେଖା ହେଇଥିବ ଇନଭାଇଟ୍ କୋଡ଼୍ ପୁଟ୍ କରିବା ପାଇଁ। ତ ଏଇଠି ସିମ୍ପଲି ଆପ୍ରେ ଇନଭାଇଟ୍ ଟ୍ୟାପ୍ କରିକି ଏଠି ଆପଣ ଇନଭାଇଟ୍ କୋଡ଼୍ ଦେବେ 00K800। ତ ଏଇ ଯେଉଁ ଲେଖା ହେଇଛି ଇନଭାଇଟ୍ କୋଡ଼୍ ପୁଟ୍ କରିବା ପାଇଁ, ତ ଏଇଠି ଆପଣ ପୁଟ୍ କରିବେ 00K800। ତ ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ମଧ୍ୟ ରେଫର୍ କୋଡ଼୍ ଦେଖାଯାଉଥିବ, ଏବଂ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମଧ୍ୟ ରେଫର୍ କୋଡ଼୍ ଦେଇଦେଇଛି 00K800। ତ ଏଇଟାକୁ ଯେତେବେଳେ ଆପଣ ଏଠି ପୁଟ୍ କରିକି ଏଠି ନେକ୍ସଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ତାପରେ ମଧ୍ୟ ଆହୁରି ଗୋଟେ 25 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହେଇଯିବ। ତେଣୁ ଟୋଟାଲି ଆପଣ 50 ଟଙ୍କା ଏହିଭଳି ଭାବରେ ସାଇନ୍ଅପ୍ ବୋନସ୍ ହିସାବରେ ପାଇପାରିବେ। ତ ତାପରେ ଫ୍ରେଣ୍ଡସ୍, ଆପଣ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଏଠି ଯେଉଁ ଲେଖା ହେଇଛି ଦେଖିଥିବେ ମି ଅପ୍ସନ୍, ଫୋର୍ଥ ଅପ୍ସନ୍ରେ, ତ ମି ଅପ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିଥିବେ ମୋର ବର୍ତ୍ତମାନ ବାଲାନ୍ସ 198 ଟଙ୍କା ରହିଛି, ଏବଂ ୟାର ପ୍ରଥମେ ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି। ମୁଁ ପୂର୍ବରୁ ମଧ୍ୟ ୱିଡ୍ର କରିଥିଲି, ତ ଏଠି ଦେଖିଥିବେ ମୁଁ ସେ ବାଲାନ୍ସ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କୁ ପ୍ରଥମେ ପ୍ରୁଫ୍ ଦେଖାଇ ଦେଉଛି। ତା'ର ଏଠି ମିନିମମ୍ ୱିଡ୍ର ରହୁଛି 200 ଟଙ୍କା, କାରଣ ଏଥିରେ ପର ରେଫର୍ରେ ଆପଣଙ୍କୁ 5 ଟଙ୍କା ଇନ୍ଷ୍ଟାଣ୍ଟଲି ମିଳିଯିବ, ଏବଂ ଆପଣଙ୍କୁ ସେଲ୍ଫ ଅର୍ନିଂ ମଧ୍ୟ ବଢ଼ିଆ ରହିଛି। ଆପଣ ଏଠି ଦିନକୁ 50ରୁ 100 ଟଙ୍କା ଆରାମସେ ସେଲ୍ଫ ଅର୍ନିଂ କରିପାରିବେ। ତେଣୁ ଏଠି ୱିଡ୍ରୋ ଲିମିଟ୍ 200 ଟଙ୍କା ରହିଛି, ଆପଣ 2-3 ଦିନ ଭିତରେ 200 ଟଙ୍କା କରିଦେବେ ସେଲ୍ଫ ଅର୍ନିଂ, ତାକୁ ଆପଣ ତାକୁ ୱିଡ୍ରୋ ଲଗାଇ ପାରିବେ, ଏବଂ ଆପଣଙ୍କୁ ଦିନ 10ଟାରୁ 4ଟା ଭିତରେ ଆପଣଙ୍କୁ ପେମେଣ୍ଟ 100% ମିଳିଯାଇଥାଏ। ତ ଏଠି ସିମ୍ପଲି ମୁଁ ଯେଉଁ ଲେଖା ହେଇଛି ରୁପିଜ୍, ତ ଯେଉଁ ୱିଡ୍ରୋ ଲେଖା ହେଇଛି ୱିଡ୍ରୋ ଉପରେ କ୍ଲିକ୍ କରିକି ପ୍ରଥମେ ଆପଣଙ୍କୁ ରେକର୍ଡ଼ ଦେଖାଇ ଦେଉଛି। ଦେଖାଥିବେ ମୁଁ 200 200 200 ଏମିତି କରିକି 3 ଥର ୱିଡ୍ରୋ ଲଗାଇଥିଲି, ଯେଉଁଟାକି ମୋତେ ଟ୍ରାନ୍ସଫର୍ଡ଼ ହେଇଯାଇଛି, ମାନେ ମୋତେ ମୋ ଆକାଉଣ୍ଟରେ ପେଟିଏମ୍ ଆକାଉଣ୍ଟରେ ମିଳିଯାଇଛି। ତ ତାପରେ ଏଠି ମେନ୍ ଏଠି ଆପଣ ସେଲ୍ଫ ଅର୍ନିଂ କେମିତି କରିବେ, ତ ଏଇଠି ହୋମ୍ ଅପ୍ସନ୍ ଉପରେ କ୍ଲିକ୍ କରିବେ। ହୋମ୍ ଅପ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଆପଣଙ୍କୁ ବହୁତ ସାରା ଆର୍ଟିକଲ୍ ସେଠି ଦେଖିବାକୁ ମିଳିଯିବ। ଏଠି ଆପଣ ଯଦି ସେଲ୍ଫ ଅର୍ନିଂ କରିବାକୁ ଚାହୁଁଛନ୍ତି, ତ ଏଠି ଧରନ୍ତୁ ଏ ଗୋଟେ ଆର୍ଟିକଲ୍ ରହିଛି, ତ ଏ ଆର୍ଟିକଲ୍ ଉପରେ ମୁଁ ଏଠି କ୍ଲିକ୍ କରିକି ଆପ୍ରେ ମୁଁ ଯଦି ଏଇଟାକୁ ସେୟାର କରୁଛି ଆପ୍ଲିକେସନ୍, ସରି ଆର୍ଟିକଲ୍ ଟୁ ସିମ୍ପଲି, ତ ହ୍ୱାଟ୍ସଅପ୍ ଆଇକନ୍ ଉପରେ କ୍ଲିକ୍ କରି ଏଇଟାକୁ ସିମ୍ପଲି ମୁଁ ସେୟାର କରୁଛି, ତ ଏହାଦ୍ୱାରା ମୋତେ କଏନ୍ ମିଳିବ। ତ ଯେତେ ଆର୍ଟିକଲ୍ ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ଆର୍ଟିକଲ୍ ରହିଛି, ଆପଣଙ୍କର IPL ନ୍ୟୁଜ୍ ମଧ୍ୟ ଦେଖିବାକୁ ମିଳିଯିବ, ତ ବହୁତ ସାରା ଲୋକାଲ୍ ରହିଛି, ଇଣ୍ଡିଆ ରହିଛି, ତ ଲାଇଫ୍ ଷ୍ଟାଇଲ୍ ରହିଛି, ଏମିତି ବହୁତ ସାରା ଆର୍ଟିକଲ୍ ରହିଛି। ତ ଏଇ ଆର୍ଟିକଲ୍ ଗୁଡ଼ିକୁ ସେୟାର କରିକି ମଧ୍ୟ ଆପଣ ଏଥିରେ ଆପଣ କେବଳ ହ୍ୱାଟ୍ସଅପ୍ରେ ନିଜକୁ ନିଜେ ବି ସେୟାର କରିକି ଆପଣ ଏଥିରୁ କଏନ୍ ଇନକମ୍ କରିପାରିବେ। ପ୍ରତି ଆର୍ଟିକଲ୍ ସେୟାରରେ ଆପଣଙ୍କୁ 20ରୁ 30 ପାଖାପାଖି କଏନ୍ ମିଳିଯାଇଥାଏ। ତ ଏଠି 100 କଏନ୍ର ମୂଲ୍ୟ ରହୁଛି ଟଙ୍କାଟେ, ତେଣୁ ଆପଣ ଏମିତି ପ୍ରତିଦିନ ଆର୍ଟିକଲ୍ ଗୁଡ଼ିକୁ ଆପଣ ସେୟାର କରିକି ମଧ୍ୟ ହ୍ୱାଟ୍ସଅପ୍ରେ ଆପଣ ନିଜର ଅନ୍ୟ ଗୋଟେ ଆକାଉଣ୍ଟକୁ ମଧ୍ୟ ଲଗାତାର ସେୟାର କରିପାରିବେ, ତାଦ୍ୱାରା କଏନ୍ ମଧ୍ୟ ଇନକମ୍ କରିପାରିବେ। ତାପରେ ଏଠି ଭିଡ଼ିଓଜ୍ ଗୁଡ଼ିକୁ ଦେଖି ମଧ୍ୟ ଇନକମ୍ କରିପାରିବେ, ଏଠି ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିଯିବ, ତ ଏ ଭିଡ଼ିଓ ଗୁଡ଼ିକୁ ଦେଖିକି ମଧ୍ୟ ଆପଣ କଏନ୍ ଇନକମ୍ କରିପାରିବେ। ତାପରେ ଏଠି ଆପଣ ୟର୍ନ ମନି ଯେଉଁ ଲେଖା ହେଇଛି, ତ ତା'ପରେ କ୍ଲିକ୍ କରିକି ଏଠି ଆପଣ ଇନଭାଇଟ୍ କରିକି ଦେଖନ୍ତି ଇନଭାଇଟ୍ ଫ୍ରେଣ୍ଡସ୍ରେ, ଏଠି ଆପଣଙ୍କୁ ପର୍ ଇନଭାଇଟ୍ରେ
ସରି 5 ଟଙ୍କା ତ ଇନଷ୍ଟାଣ୍ଟଲି ମିଳିବ, ତା ସହିତ ଆପଣଙ୍କୁ 250 କଏନ୍ ଏକ୍ସଟ୍ରା ମିଳିବ ଯେତେବେଳେ ଆପଣଙ୍କ ଫ୍ରେଣ୍ଡ ଅନ୍ୟ କାହାକୁ ଇନଭାଇଟ୍ କରିବ। ତ ତା ଦ୍ୱାରା ଆପଣ ଏଠି ଇନଭାଇଟ୍ କରିକି କମେଇ ପାରିବେ, ତା'ପରେ ଆର୍ଟିକଲ ଗୁଡ଼ିକୁ ସେୟାର କରିକି କମେଇ ପାରିବେ, ତା'ପରେ ଆପଣଙ୍କ ପ୍ରୋଫାଇଲ୍କୁ ଏଡିଟ୍ କରିକି ମଧ୍ୟ ଏଠି 200 କଏନ୍ ଇନକମ୍ କରିପାରିବେ, ତା'ପରେ ପ୍ରତିଦିନ ଏଠି ଆପଣଙ୍କର ଚେକ୍ ଇନ୍ ମଧ୍ୟ ରହିଛି। ତ ଏମିତି ବହୁତ ସାରା ୱେ ରହିଛି, ଏଠି ଆପଣଙ୍କର ସେଲ୍ଫ ଅର୍ନିଂ ଆରାମସେ ହୋଇଯିବ, ପ୍ରତିଦିନ 100-200 ଟଙ୍କା ପାଖାପାଖି। ତେଣୁ ଆପଣ ପ୍ରତିଦିନ ମଧ୍ୟ ଏଠୁ ୱିଡ୍ର ମଧ୍ୟ ଲଗେଇ ପାରିବେ। ତ ୱିଡ୍ର କେମିତି କରିବେ ନା, ଏଠି ସିମ୍ପଲି ଯେଉଁ ୱିଡ୍ର ବାଲାନ୍ସ ଲେଖା ହେଇଛି ଆପଣଙ୍କର ଏଠି ଯେତେବେଳେ 200, ତ ଏଠି ଆପଣ ଯାହା ଇଏ କରିବେ ଏଇଟା ଆପଣଙ୍କର କଏନ୍ ଏଠି ଶୋ କରିବ, ଏବଂ କଏନ୍ ଯେଉଁ ଯେତିକି ହେବ ଏଠି ଆପଣଙ୍କର ପ୍ରତିଦିନ ସେଇଟା 12:00 ପରେ ଏଠି ଆପଣଙ୍କର ମନିକୁ ଟ୍ରାନ୍ସଫର୍ ହେଇଯିବ। ଧର ଏଠି ଆପଣ 100 କଏନ୍ କରୁଛନ୍ତି, ତ ଏଠି ଆପଣଙ୍କର 12:00 ପରେ ଏଇଟା ଯେଉଁ ମାଇ ବାଲାନ୍ସ ରହିଛି ତ ତା'ପରେ ଶୋ କରିବ ଟଙ୍କାଟେ, କାରଣ ଏଠି 100 କଏନ୍ର ମୂଲ୍ୟ ଟଙ୍କାଟେ। ତେଣୁ ଏଠି ଆପଣ ମଧ୍ୟ 1000 କଏନ୍ ଏଠି ଆପଣ କଲେ ତ 1000 କଏନ୍ ଏଠି ଶୋ କଲା, ଏବଂ 12:00 ପରେ ଏଠି ଆପଣଙ୍କର ମାଇ ବାଲାନ୍ସରେ ଯାଇକି ସେଇଟା 100 ଟଙ୍କା ବୋଲି ଶୋ କରିବ। ଏବଂ ଯେତେବେଳେ ଆପଣଙ୍କ ଏଠି ମାଇ ବାଲାନ୍ସରେ 200 ଟଙ୍କା ହେଇଯାଉଛି, ଏଠି ଆପଣ ସିମ୍ପଲି ୱିଡ୍ର ବାଲାନ୍ସ ଉପରେ କ୍ଲିକ୍ କରିକି ଆପଣ ନିଜର ପେଟିଏମ୍ ଆକାଉଣ୍ଟରେ ୱିଡ୍ର କରିପାରିବେ। ଏଠି ଆପଣଙ୍କର ପେଟିଏମ୍ ନମ୍ବରଟିକୁ ଦେଇଦେବେ, ଦେଇସାରିଲା ପରେ ଏଠି ୱିଡ୍ର ଅପ୍ସନ୍ ଉପରେ କ୍ଲିକ୍ କରିକି ଏଠି ଆପଣ ୱିଡ୍ର ଲଗେଇ ପାରିବେ। ଯେତେବେଳେ ଆପଣ 200 ଟଙ୍କା ୱିଡ୍ର କରୁଛନ୍ତି ଆପଣଙ୍କୁ 72 ଘଣ୍ଟା ଲେଖିଛି, କିନ୍ତୁ ଆପଣଙ୍କୁ 12-24 ଘଣ୍ଟା ଭିତରେ ପେମେଣ୍ଟ 100% ମିଳିଯାଇଥାଏ। ଏବଂ ଯେତିକି ଆପଣ ଏଠି ପ୍ୟାନ୍ କାର୍ଡ଼କୁ ଭେରିଫାଇ କରୁଛନ୍ତି ଆପଣଙ୍କୁ 200 ଟଙ୍କାରେ ଯେତେବେଳେ ୱିଡ୍ର କରୁଛନ୍ତି 200 ଟଙ୍କା ମଧ୍ୟ ମିଳିଯିବ। ଏବଂ ପ୍ୟାନ୍ କାର୍ଡ଼ ଯଦି ଆପଣଙ୍କର ନାହିଁ ବି ଚଳିବ, ସେଥିପାଇଁ କିଛି ଚାର୍ଜ କାଟିଥାଏ 10-20% ଚାର୍ଜ କାଟିଥାଏ। ତେଣୁ ଆପଣ ଯଦି 200 ଟଙ୍କା ୱିଡ୍ର କରୁଛନ୍ତି ଆପଣଙ୍କୁ 180 ଟଙ୍କା ପାଖାପାଖି ମିଳିଯିବ, ଯଦି ଆପଣ ପ୍ୟାନ୍ କାର୍ଡ଼ ଭେରିଫାଇ ନ କରୁଛନ୍ତି। ତେଣୁ ପ୍ୟାନ୍ କାର୍ଡ଼ ଭେରିଫାଇ କିଛି ଆବଶ୍ୟକ ନାହିଁ, ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି ତେଣୁ ଭେରିଫାଇ ମଧ୍ୟ କରିପାରିବେ। ତ ଏଠି ବ୍ୟାକ୍ କରିବା, ତ ଏମିତି ଆପଣ ଏଠି ସେଲ୍ଫ ଅର୍ନିଂ ତା ସହିତ ରେଫର୍ ଅର୍ନିଂ ମଧ୍ୟ କରିପାରିବେ। ପୁରା ଜବରଦସ୍ତ ଆପ୍ଲିକେସନ୍ ହେଇଛି, ନିହାତି ଭାବରେ ୟୁଜ୍ କରନ୍ତୁ, ଆପଣଙ୍କୁ ପ୍ରତିଦିନ ଭାବରେ 50-100 ଆରାମସେ ଇନକମ୍ କରିପାରିବେ। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓଟି, ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।